ଆପଣ PM ଆବାସ ଯୋଜନା ପାଇଁ ଆପ୍ଲାଏ କରିଥିଲେ କି? ତେବେ ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ ଆଜି ମାତ୍ର 2 ମିନିଟରେ ମୋବାଇଲରୁ ଚେକ୍ କରିପାରିବେ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମିସ୍ ହେଇଯିବ। ନମସ୍କାର, ମୁଁ ସରୋଜ। ଆଜି ଆମେ ଦେଖିବା କେମିତି ଆପଣ ଘରେ ବସି ମୋବାଇଲରେ PM ଆବାସ ଯୋଜନାର ଲିଷ୍ଟ ଚେକ୍ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଖୋଲନ୍ତୁ। ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ PMAYG NIC IN ଡଟ୍ ସର୍ଚ୍ଚ କରିବେ। ୱେବସାଇଟ୍ ଖୋଲିଗଲା ପରେ ଯାଆନ୍ତୁ F6 FTO ଟ୍ରାଞ୍ଜାକ୍ସନ୍ ସମରି। ଏବେ ହୋମ୍ ପେଜକୁ ଯାଇ ଖୋଲନ୍ତୁ। ୱେବସାଇଟ୍ ଖୋଲିଗଲା ପରେ ଉପରେ ଥିବା ମେନୁରେ ଷ୍ଟକ୍ ହୋଲ୍ଡର୍ସ ଅପସନରେ କ୍ଲିକ୍ କରନ୍ତୁ। ତାପରେ PMAYG ବେନିଫିସିଆରୀରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛି, ତାହେଲେ ସେହି ନମ୍ବରରେ ଏଣ୍ଟ୍ରି କରି ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଆପଣଙ୍କ ଡିଟେଲ୍ସ ଦେଖାଯିବ। ଯଦି ରେଜିଷ୍ଟ୍ରେସନ ନମ୍ବର ନାହିଁ, ତାହେଲେ ଏଥର ଆପଣ ଗ୍ରୀନ୍ କଲରର ବଟନ୍ ଦେଖୁଛନ୍ତି। ପ୍ରଥମେ ସେହି ବଟନରେ କ୍ଲିକ୍ କରନ୍ତୁ। ତାପରେ ଆସିଯିବ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ଇୟର ସିଲେକ୍ଟ କରନ୍ତୁ। ଆପଣଙ୍କର ଗ୍ରାମ କମ୍ପ୍ଲିଟ୍ PM ଆବାସ ଯୋଜନା ଲିଷ୍ଟ ଦେଖାଯିବ। ଆପଣ ସେଥିରୁ ନିଜର ନାମ ଚେକ୍ କରିପାରିବେ। ଇଚ୍ଛା ହେଲେ PDF ଡାଉନଲୋଡ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।